ଅବହେଳିତଙ୍କୁ ନ୍ୟାୟ ଦାବିରେ ପିପିଲିଠାରେ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପୋଲିସ ପ୍ରଶାସନକୁ ଟାର୍ଗେଟ କରି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ କୁଶ ପୁତଳିକା ଦାହ କଲେ ଦଳିତ ଆଦିବାସୀ ମାଇନରିଟି ମହାସଂଘ। ପୁରୀ ଜିଲ୍ଲା କଣସା ଥାନା ଅନ୍ତର୍ଗତ ବଡ଼ସା ଗ୍ରାମର ଶାସକ ଦଳର ସରପଞ୍ଚଙ୍କ ସ୍ୱାମୀ ବଳରାମ ପଲେଇଙ୍କ ସମେତ ସେହି ଗ୍ରାମର 50 ଜଣ ଲୋକେ ମାରଣାସ୍ତ୍ର ନେଇ ଶାସକ ଦଳର ୱାର୍ଡ ମେମ୍ବର ଅଞ୍ଜଳି ଭୋଇଙ୍କ ଘର ଦ୍ୱାର ଭାଙ୍ଗିବା ସହିତ ଘରର ସମସ୍ତ ଆସବାବପତ୍ର ଭଙ୍ଗାରୁଜା, ଫୋପଡ଼ା ଫୋପଡ଼ି କରିଥିବା ବେଳେ ଏହାର ପ୍ରତିବାଦ କରିବାରୁ ଭାନୁମତୀ ଭୋଇ, ତାଙ୍କ ବୋହୂ ଅଞ୍ଜଳି ଭୋଇ ଓ ତାଙ୍କ ବଡ଼ ପୁଅ ପ୍ରଦୀପ ଭୋଇଙ୍କୁ ଅମାନୁଷିକ ଭାବେ ନିସ୍ତୁକ ମାଡ଼ ମାରିବା ସହିତ ତାଙ୍କ ଘର କାମ କରିବାକୁ ଆସିଥିବା ମିସ୍ତ୍ରୀ ସୁକାନ୍ତ ବେହେରାଙ୍କୁ ମାଡ଼ ମରାଯାଇଥିଲା। ଖବର ପାଇ କଣସା ଥାନାର ଅଫିସର ପହଞ୍ଚି ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କଣସା ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ସେଠାରେ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଏବେ ବି ଚିକିତ୍ସାଧୀନ ଅଛନ୍ତି। ତେବେ ଏହିଭଳି ବର୍ବର କାଣ୍ଡ ଘଟିଥିବା ବେଳେ ଖବର ପାଇ ବିଭିନ୍ନ ଗଣ ସଂଗଠନ ଓ ସମାଜସେବୀମାନେ ଘଟଣାସ୍ଥଳରେ ପହଞ୍ଚି ପରିଦର୍ଶନ କରିବା ସମୟରେ ସରପଞ୍ଚଙ୍କ ସମେତ କିଛି ଲୋକେ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ତେବେ ଏହି ଦୁଇ ଘଟଣାର କଣସା ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିଲେ ମଧ୍ୟ ଏଯାବତ୍ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ଏବଂ ନିଜ ଏରିଆରେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା 5 ଦିନ ବିତି ଯାଇଥିଲେ ମଧ୍ୟ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କର ଏପର୍ଯ୍ୟନ୍ତ ପରିଦର୍ଶନ କରିନଥିବା ବେଳେ ଦଳିତ ଆଦିବାସୀ ମାଇନରିଟି ମହାସଂଘ ଏକ ସାମ୍ବାଦିକ ସମ୍ମିଳନୀ କରି ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ କୁଶ ପୁତଳିକା ଦାହ କରିଛନ୍ତି। ବିଧାୟକ ଉମା ସାମନ୍ତରାଙ୍କ କୁଶପୁତଳିକା ଦାହ କଲୁ। ତାଙ୍କରି ଇଙ୍ଗିତରେ ତାଙ୍କରି ସରପଞ୍ଚ ସେଇ ଗୋଟେ 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବରଙ୍କ ଘରେ ପଶିକିରି ଯେଉଁ ଅତ୍ୟାଚାର କରାଯାଇଛି, ତାଙ୍କର ଆସବାବପତ୍ର ନଷ୍ଟ କରାଯାଇଛି, ତାଙ୍କ ମାଡ଼ ମରାଯାଇଛି, ତାରି ପ୍ରତିବାଦରେ ଆମେ ଆଜି ସେ ବିଧାୟକଙ୍କର କୁଶପୁତଳିକା ଦାହ କଲୁ। ଏବଂ ଆମେ ପୁଲିସକୁ କହୁଛୁ ଯେ ସେ ଆଇନ ଅନୁଯାୟୀ ପଦକ୍ଷେପ ନେଉ, 3 ଏସ୍ ସି ଏସ୍ ଟି atrocity ଆକ୍ଟରେ ସେ ବିଧାୟକଙ୍କୁ ଗିରଫ କରୁ ଏବଂ ସରପଞ୍ଚକୁ ଗିରଫ କରୁ। ସେଥିପାଇଁ ମୋତେ ଦସ୍ତଖତ କୋଉଥିରେ ମାଗୁଥିଲେ। ଆଉ ଥରେ ଅଙ୍ଗନବାଡ଼ି ଘର ହବ, 3 ନମ୍ବର ଅଙ୍ଗନବାଡ଼ି ହବ ବୋଲିକା ଦସ୍ତଖତ ମାଗିବାକୁ ଆସିଲେ। ମୁଁ ଦେଲିନି ବୋଲି ସେଥିପାଇଁ କି କହିଲେ, ରାଗ ରଖିକି ଗଲେ। ରାଗ ରଖିକି ଯାଇକି ଆମ ଘରେ ନିଜ ମାଡ଼ି ଜାଗା ଲୋକଙ୍କୁ ମେଣ୍ଟେଇ ଦେଲେ। କହିଲେ, ତା ଜାଗାରୁ ତା ସରକାରୀ ଜାଗା ବାହାରୁଛି, ସେଠି ତାକୁ ବାହାର କର। ସେଠି ବାହାର କରିକି ସରକାରୀ ଜାଗା ବାହାରିବ ବୋଲିକା ସେଠି ଲୋକମାନଙ୍କୁ ମେଣ୍ଟେଇ 4 ତାରିଖରେ ମିଟିଂ କରି 11ଟାରେ ଘରକୁ ଦେଖେଇଲା। ଘର ଆମର 2 ବଖରା ପୋତା ପଡ଼ିଛି। ସେ ଘରକୁ ଦେଖିକି ଗଲେ, ଆମ ଗାଡ଼ି ଦେଖିକି ଗଲେ, ଆମ ମିସ୍ତ୍ରୀ ଗାଡ଼ି ଥୁଆ ହେଇଛି ଦେଖିକି ଯାଇ ତା ପରଦିନ 9:30ରେ ଗୋଟେ ମିଟିଂ କରି ଆସିକି ଆମକୁ ମାଡ଼ ମରାମରି କଲେ। ସତ୍ୟବାଦୀ ବ୍ଲକର ବଡ଼ାସ ପଞ୍ଚାୟତର ବଡ଼ାସ ଗ୍ରାମର ଯେଉଁ 8 ନମ୍ବର ୱାର୍ଡର ଅଞ୍ଜଳି ଭୋଇ ୱାର୍ଡ ମେମ୍ବର ସେ ଅଛନ୍ତି, ତାଙ୍କୁ ଯେଉଁ ମରଣାତ୍ମକ ଆକ୍ରମଣ ହେଇଛି, ଏଇଟା ବିଧାୟକଙ୍କ ଇଶାରାରେ ହେଇଛି, ବିଧାୟକ ଇଙ୍ଗିତ ରହିଛି। ତାଙ୍କର ଗୁଣ୍ଡା ସରପଞ୍ଚଙ୍କ ସ୍ୱାମୀ ଏ କାଣ୍ଡ ଭିଆଇଛନ୍ତି। ତାଙ୍କ ମାଡ଼ ମାରିଛନ୍ତି ଉଲଗ୍ନ କରି, ତାଙ୍କ ଘର ଦ୍ୱାର ଭାଙ୍ଗିଛନ୍ତି, ତାଙ୍କ ଆସବାବପତ୍ର ଫୋପାଡ଼ିଛନ୍ତି ଏବଂ ତାକୁ ଏଭଳି ମାଡ଼ ମାରିଛନ୍ତି, ତାଙ୍କୁ କଣାସର ପୋଲିସ ଆଇଆଇସି ନିଜେ ମରଣ ମୁହଁରୁ ଉଦ୍ଧାର କରି ତାଙ୍କ ଗାଡ଼ିରୁ ଆଣି ଏମ୍ସରେ ଆଡ଼ମିସନ କରିଛନ୍ତି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।